ଭିତରକନିକାରେ ଶେଷ ହୋଇଛି ଦେଶୀୟ ପକ୍ଷୀ ଗଣନା କାର୍ଯ୍ୟ। ଗତବର୍ଷଠାରୁ ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଗତ 3 ତାରିଖରୁ 7 ତାରିଖ ଯାଏ ପକ୍ଷୀ ଗଣନା କରାଯାଇଥିଲା। ଏଥିନିମନ୍ତେ 5ଟି ଟିମ୍ ନିୟୋଜିତ ହୋଇଥିଲେ। ଏଥର ରାଜନଗର ରେଞ୍ଜର ବ୍ରାହ୍ମଣୀ ନଦୀ ମଧ୍ୟରେ ଥିବା ଏକମାଣିଆ ବାଲିଟିଆ ଦ୍ୱୀପରେ ପକ୍ଷୀ ଗଣନା କରାଯାଇଥିଲା। ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଥିବାରୁ ପକ୍ଷୀ ପ୍ରେମୀମାନେ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଦ୍ର।